ଓଁ ନମଃ ଶିବାୟ। ଆଜି ଆମେ ଜାଣିବା ଭାରତର ପବିତ୍ର 10 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଶ୍ରୀଶୈଲମ ମଲ୍ଲିକାର୍ଜୁନ ଟେମ୍ପଲ ବିଷୟରେ। ଏହି ପବିତ୍ର ମନ୍ଦିର ଆନ୍ଧ୍ରପ୍ରଦେଶର ନଲ୍ଲମଲା ପାହାଡ଼ ଶ୍ରେଣୀରେ କୃଷ୍ଣା ନଦୀ କୂଳରେ ଅବସ୍ଥିତ। ଏଠାରେ ଭଗବାନ ଶିବ ମଲ୍ଲିକାର୍ଜୁନ ରୂପରେ ପୂଜିତ ଏବଂ ମାତା ପାର୍ବତୀ ଭ୍ରମରାମ୍ବା ରୂପରେ ବିରାଜମାନ। ପୌରାଣିକ କଥା ଅନୁସାରେ, ଭଗବାନ ଶିବ ଓ ମାତା ପାର୍ବତୀ ତାଙ୍କ ପୁତ୍ର କାର୍ତ୍ତିକେୟଙ୍କୁ ସାନ୍ତ୍ୱନା ଦେବା ପାଇଁ ଏହି ପବିତ୍ର ସ୍ଥାନକୁ ଆସିଥିଲେ। ସେଠାରେ ଭଗବାନ ଶିବ ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକଟ ହୋଇଥିଲେ। ମଲ୍ଲି ଅର୍ଥ ହେଉଛି ଚମ୍ପା ଫୁଲ ଏବଂ ଅର୍ଜୁନ ଅର୍ଥ ଶୁଭ୍ର। ତେଣୁ ମଲ୍ଲିକାର୍ଜୁନ ଅର୍ଥ ଚମ୍ପା ଫୁଲ ସମାନ ଶୁଭ୍ର ଶିବ। ଏହି ମନ୍ଦିରଟି ଶକ୍ତି ପୀଠ ମଧ୍ୟ ହେବାରୁ ଏଠାରେ ଶିବ ଓ ଶକ୍ତି ଉଭୟଙ୍କ ପୂଜା ହୁଏ। ଭକ୍ତମାନେ ବିଶ୍ୱାସ କରନ୍ତି, ଏଠାରେ ଦର୍ଶନ କଲେ ପାପ ନାଶ ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ମହାଶିବରାତ୍ରି ସମୟରେ ଲକ୍ଷାଧିକ ଭକ୍ତ ଏଠାକୁ ଆସି ଭଗବାନ ମଲ୍ଲିକାର୍ଜୁନଙ୍କ ଦର୍ଶନ କରନ୍ତି। ଶ୍ରୀଶୈଳମ କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଆତ୍ମିକ ଶକ୍ତିର କେନ୍ଦ୍ର, ଯେଉଁଠାରେ ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସ ମନୁଷ୍ୟକୁ ଭଗବାନଙ୍କ ସହ ଯୋଡ଼େ। ଓଁ ନମଃ ଶିବାୟ। ଜୟ ମଲ୍ଲିକାର୍ଜୁନ ସ୍ୱାମୀ। ଜୟ ଭ୍ରମରାମ୍ବା ମାତା। ଏହି ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଏଭଳି ଆଉ ଭକ୍ତିମୟ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।